ମାଗି ପରିଚୟ ଦେବି ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ଯିଏକି କାର୍ଯ୍ୟକ୍ରମ ଆରମ୍ଭ ହେଲା ଇନ୍ଦିରା ପାର୍କ ଦୀର୍ଘ ଦିନ ଧରିକି ଲଢ଼େଇଥିଲା ତା'ର ଉନ୍ନତିକରଣ ଏବଂ ତା'ର ସଫେଇ କାର୍ଯ୍ୟକ୍ରମ ଆଜି ତା'ର ଶୁଭ ଆରମ୍ଭ ହେଲା ସେ ବାବଦରେ କହିବେ ଇନ୍ଦିରା ପାର୍କ ଯେଉଁଟା ଅଛି କୋମଳମତୀ ଶିଶୁମାନଙ୍କର ଆମ ପ୍ରମୁଖ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ ପାଇଁ ଏଇଟା ଗୋଟେ ସୌନ୍ଦର୍ଯ୍ୟକରଣ ପାଇଁ ବାଲ୍ୟାପାଳ ମୁଖ ସହାୟତା ହୋଇଥିଲା 1997ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଟାଇମ୍ରେ ଏଇଟା ହୋଇଥିଲା ବିଧାୟକ ଥିଲେ ଜନରମ ତାଙ୍କ ଉଦ୍ୟୋଗରେ ଏଇଟା ହୋଇଥିଲା ତାପରେ 2011 ପୂର୍ବତନ ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାଞ୍ଚନଙ୍କ ପ୍ରଚେଷ୍ଟାରେ ନବୀକରଣ କାର୍ଯ୍ୟ କରାଯାଇଥିଲା କିନ୍ତୁ ଦୁଃଖର ବିଷୟ ବାଲ୍ୟାପାଳ ମୁଖ ସହାୟତା ଥିଲେ ପାର୍କ ବହୁତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା ସେପାଇଁ ଆମେ ଯେତେବେଳେ ସ୍ୱର ଉଠାଇଲୁ ଲୋକଙ୍କ ଦାବି ହେଲା ସେଟା ପରିତ୍ୟକ୍ତ ହେଇଛି ଅସାମାଜିକ କାର୍ଯ୍ୟକଳାପର ପେଣ୍ଠସ୍ଥଳ ତା'ପରେ ବାରମ୍ବାର ପ୍ରଶାସନକୁ ଦାବି କରୁଛୁ ସେ ଅନୁସରଣ କରୁଛୁ ବାରମ୍ବାର ଦେଇଛୁ ଯାହା ହଉ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ସେପାଇଁ ଏଇ ଆଜି ଷ୍ଟାର୍ଟ ହେଲା ଶୁଭାରମ୍ଭ ନବୀକରଣ କାର୍ଯ୍ୟ ତା'ର ସଫା ସଫେଇ କରାଯିବ ପ୍ଲସ୍ ସୌନ୍ଦର୍ଯ୍ୟକରଣ କରାଯିବ ପୁଣି ଥରେ ପିଲାମାନଙ୍କର ଲୋକମାନଙ୍କର ଉପଯୋଗୀ କରିବା ପାଇଁ ସେଥିପାଇଁ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ପ୍ରଶାସନ ସ୍ଥାନୀୟ ବିଡ଼ିଓ ମର୍ମଦପୁରା ସରପଞ୍ଚ ବାଲାଇପାଳ ପଞ୍ଚାୟତ ସମିତି ଯାହା ହଉ ବିଳମ୍ବରେ ହେଲେ ବି ସେ କାର୍ଯ୍ୟରେ ଆରମ୍ଭ କରିଛନ୍ତି ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆନ୍ତରିକ ଶୁଭେଚ୍ଛା କାହିଁକି ସେମାନେ ବହୁତ ସମୟରେ ସେ ନ୍ୟୁଜ୍କୁ ତାଙ୍କ ସ୍ତରରେ ଆଣିଛନ୍ତି କର୍ତ୍ତୃପକ୍ଷଙ୍କର ନଜର ସମସ୍ତଙ୍କୁ